ଦିନ ଦ୍ୱିପ୍ରହରେ ସମ୍ବଲପୁରରେ ଫୁଟିଲା ଗୁଳି। ଲୁଟ୍ ଉଦ୍ଦେଶ୍ୟରେ ଆସି ସୁନା ଦୋକାନରେ ଗୁଳି ଫୁଟାଇଲେ ଦୁର୍ବୃତ୍ତ। ସମ୍ବଲପୁର ଧନୁପାଲି ଥାନା ଛକ ନିକଟରେ ଥିବା ଏକ ସୁନା ଦୋକାନରେ ଗୁଳି ଫୁଟାଇ ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି କିଛି ଦୁର୍ବୃତ୍ତ। ତିନି ଜଣ ଯୁବକ ଶୁକ୍ରବାର ଅପରାହ୍ନରେ ସୁନା ଦୋକାନକୁ ଆସି ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଦୋକାନ ମାଲିକ ଏହାର ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିଲେ। ଗୋଟିଏ ରାଉଣ୍ଡ ଗୁଳି ଦୋକାନ ମାଲିକ ସୁଜିତ ସୋନାରଙ୍କ ପେଟରେ ବାଜିଥିବା ବେଳେ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁରୁତର ଗହଣା ଦୋକାନ ମାଲିକ ସୁଜିତ ସୋନାରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ।